ଶୁଭ ସକାଳ ପିଲାମାନେ। ଆଜି ଆମେମାନେ ସଂସ୍କୃତ ବହିର ଏକାଦଶ ପାଠ ବିଷୟଟିକୁ ପଢ଼ିବା। ପୂର୍ବ କାଳାଂଶରେ ଆମେମାନେ ଦଶମ ପାଠର ପ୍ରଶ୍ନ ଉତ୍ତର ତଥା ଓଡ଼ିଆ ଅନୁବାଦ ଅଭ୍ୟାସ କରିଥିଲୁ ଏବଂ ଆଶା କରୁଛି ତୁମେମାନେ ମଧ୍ୟ ନିଜ ନିଜ ସଂସ୍କୃତ ଖାତାରେ ତାହାକୁ ଲେଖିଥିବ। ଆଜି ଆସ ଦେଖିବା ଏକାଦଶ ପାଠ ଏବଂ ତା'ର ଓଡ଼ିଆ ଅନୁବାଦଟିକୁ ଜାଣିବା। ସମସ୍ତେ ନିଜ ନିଜ ସଂସ୍କୃତ ବହିର ଏକାଦଶ ପାଠ ବାହାର କରିବା। ଏଷଃ ପୁତ୍ରଃ, ଇଏ ପୁଅ। ପିତା ପୁତ୍ରଂ ପୃଚ୍ଛତି, ବାପା ପୁଅକୁ ପଚାରୁଛନ୍ତି। ଏଷଃ କଃ, ଇଏ କିଏ? ପିତା କଂ ପୃଚ୍ଛତି, ବାପା କାହାକୁ ପଚାରୁଛନ୍ତି? ଏଷଃ ବୃକ୍ଷଃ, ଏହା ଗଛ। ଅହଂ ବୃକ୍ଷଂ ପଶ୍ୟାମି, ମୁଁ ଗଛକୁ ଦେଖୁଛି। ଏଷଃ କଃ, ଏହା କ'ଣ? ଅହଂ କଂ ପଶ୍ୟାମି, ମୁଁ କାହାକୁ ଦେଖୁଛି? ମାର୍ଗେ ପର୍ବତଃ ଅସ୍ତି, ରାସ୍ତାରେ ପାହାଡ଼ଟେ ଅଛି। ଶ୍ରମିକଃ ପର୍ବତଂ ଖନତି, ଶ୍ରମିକ ପାହାଡ଼ଟିକୁ ଖୋଳୁଛନ୍ତି। ମାର୍ଗେ କଃ ଅସ୍ତି, ରାସ୍ତାରେ କ'ଣ ଅଛି? କଃ ପର୍ବତଂ ଖନତି, କିଏ ପାହାଡ଼କୁ ଖୋଳୁଛନ୍ତି? ଗ୍ରାମେ ବିଦ୍ୟାଳୟଃ ଅସ୍ତି, ଗାଁରେ ସ୍କୁଲଟି ଅଛି। ଛାତ୍ରଃ ବିଦ୍ୟାଳୟଂ ଗଚ୍ଛତି, ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ବିଦ୍ୟାଳୟଃ କୁତ୍ର ଅସ୍ତି, ସ୍କୁଲ କେଉଁଠାରେ ଅଛି? ବିଦ୍ୟାଳୟଂ କଃ ଗଚ୍ଛତି, ସ୍କୁଲକୁ କିଏ ଯାଉଛି? ଆଚ୍ଛା ପିଲାମାନେ, ଏଇଭଳି ଏକାଦଶ ପାଠ ବିଷୟର ଓଡ଼ିଆ ଅନୁବାଦଟିକୁ ଆମେମାନେ ଅଭ୍ୟାସ କରିବା ଏବଂ ଦିଆଯାଇଥିବା ଆର ପ୍ରଶ୍ନ ଉତ୍ତର ନିଜ ନିଜ ସଂସ୍କୃତ ଖାତାରେ ଲେଖିବା। ରହୁଛି, ଧନ୍ୟବାଦ।